ଆମର ବଡ ହେଇଗଲା ତୋର ବିରିୟାନୀ ଆମର ରେଡି ହେଇଛି ତ ଛାତ ଉରି ଯିବ ଠିକ ଅଛି ହଳଦିଆ କାଇଁ ହବ କେମିତି ଲାଗୁଛି କେମିତି ସିଝିଛି ସିଝି ନା ସିଝିନି ତ ହ୍ୟାଲୋ ଓଡ଼ିଶା ଜୟ ଜଗନ୍ନାଥ ମୁଁ ରଶ୍ମି ରଞ୍ଜନ ସ୍ୱାଗତ କରୁଛି ଆଉ ତେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ତ ଆଜି କୌଣସି ଟ୍ରାଭେଲ ବ୍ଲଗ୍ସ ହେବନି ଆଜି ହେବ ଭୋଜି ବ୍ଲଗ୍ସ ତ ଚାଲନ୍ତୁ ଆଜି ଆମେ ଛୋଟ ଛୋଟ ଭାଇ ଭଉଣୀ ମାନେ ମିଶିକି ଆଜି ଗୋଟେ ଭୋଜି କରୁଛୁ ଆପଣ ଜାଣିପାରିବେ ତ ଚାଲନ୍ତୁ ଭୋଜି ପାଖେ ଦେଖା ହେବା ତ ଆଜି ଆମର ଫିଷ୍ଟ ହେଉଛି ତ ଏବେ ଆମେ ସଉଦା ପାଇଁ ଚାଲିଛୁ ଭାଇଙ୍କ ସହିତ ଇଏ ହେଉଛନ୍ତି ଆମ ଭାଇ ଭୋଜି ଭାଇ ଆମ ଭାଇ କହିଦେଲା ଭଲ ରୋଡ଼ ନ ଯାଇ ଧକ ଚକ ରାସ୍ତାରେ ଯିବେ ହଁ ହଁ ତେଲ ମଜା ବି ଆମେ ସର୍ଟକଟ୍ ନେଉଛୁ ଆମେ ମେଡିସିନ ପାଇଁ ପଳେଇଯାଇଛୁ ମେଡିସିନ ନେଇକି ତ କିଛି ସମୟ ୱେଟ୍ କଲା ପରେ ଦେଖନ୍ତୁ ମୋ ଭାଇ ମେଡିସିନ ନେଇକି ପଳେଇ ଆସିଲେ ଏବେ ଆମେ ଚାଲିଲୁ ସଉଦା ପାଇଁ ସଉଦା ନେଇକି ତା ଘରକୁ ଯିବୁ ଏବେ ଆମେ ମେଡିସିନ ନେଇକି ଆସିଲା ପରେ ଏବେ ଆମେ ସଉଦା ଦୋକାନ ଯାଉ ସଉଦା କିଣିକି ଆମର ଏବେ ପିଆଜ ବାଛୁଛନ୍ତି ଆମର ମୁଁ ଯଦି ବନେଇବି ତାହେଲେ ଭିଡ଼ିଓ ହବନି ବ୍ଲଗ ହବନି ବ୍ଲଗ ଏଇଟା ଆଳୁ ତ ସାଙ୍ଗମାନେ ଦେଖନ୍ତୁ ଏଇଟା ଆମର ସଉଦା ହେଇଛି 241 ଟଙ୍କା ଚାଉଳ ପଇସାଟା ମୁଁ ଦେବି ବିରିୟାନୀ ଚାଉଳ ପଇସା ଦେଖନ୍ତୁ ଏଇଟା ଆମର ରୋଷେଇଆ ଦେଖନ୍ତୁ ଆଜିକାର ଆମ ଚୁଲି ଲାଗିଗଲା ଷ୍ଟାର୍ଟ ହେଇଗଲାଣି ହାଇ କରିଦିଏ ବ୍ଲଗରେ କେମିତି ହବ ଆଜି ଭଲ ହବ ଟି ତମର ଏଇଟା ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍ ଅଧିକ ମୁଁ କହିପାରିବି ଆଗ ଭାତ ହବ ଆଙ୍କୁ ପଚାରେ ସେ କହିବେ ଦୋକାନୀ ବାଲା କହୁଛି ନାଇଁ ଭଲ ଆଳୁ ଗୁଡାକ ସବୁ ଭଲ କହିକି ଦେଇଦେବି ଚୁଲି ଆମର ଏବେ ଜଳୁନି ଖାଲି ଧୂଆଁ ଛାଡୁଛି ଛଡେଇ ପକାଅ ପିଆଜ ଛଡେଇ ପକାଅ ମୁଁ କାଟିଦେବି সোনালি ହଉନି ନା କଣ ଛିଡୁନି ପୁରା ନିଆଁ ହେଇଯାଉ ତାପରେ ଇଏ କରିବା ଆଖି ପଡୁନି ଆଉ 2-3ଟା କାଟିଦେଲେ ପଡିବ ଚୁଲି ଲାଗିଗଲା ଦେଖିଲ ଭଲ ଚାଉଳ ଏଠି ସେଇଠି ଅଧିକା ଟଙ୍କା ନେଇଯାଇଛି चूतिया बनाया तुमको ଆଧେରେ ଟୋଟାଲି ଗୁଜୁରାତି ହିଁ ନଥିଲା ଗୁଜୁରାତି ହିଁ ନାହିଁ ଟୋଟାଲି ନା ଗୋଟା ମସଲା ଦେଇଛନ୍ତି ଗୁଜୁରାତି ନାହିଁ କରିବ ମଣିଷ ମୋର କଣ ଅଛି ମୁଁ ଜାଣିନି ସେଠି କରିଦେବି କଣ ଲୁଣ କାଟି ପାରୁନି ଲୁଣ କାଟି ପାରୁନି ତ ଆମର ଆଳୁ କଟା ସରିଗଲା ପିଆଜ କଟା ସରିଗଲା ଏବେ ଆଉ କଣ କଟା ହବ ରସୁଣ ଛଡା ସରିଗଲା ସାଙ୍ଗମାନେ ବିଶ୍ୱାସ କରିବେନି ମୋର ଗୋଟେ ସାଙ୍ଗର ବୋଉ ଆସିକି ଆମ ଦିଦିଙ୍କର ସେ ତାରିଫ କରୁଥିଲେ କି ମଜା କରୁଥିଲେ ସେଇଟା ଆମେ ଜାଣିନୁ ଆପଣ ନିଜେ ଶୁଣନ୍ତୁ କହିବେ ଏଇଟା ତାରିଫ କରନ୍ତି କି ମଜା କରୁଥିଲେ ତାଙ୍କର ମାନେ ଏ ଯୋଉ ନମିନି ଆମର ଯୋଉ ନମିନି ମ୍ୟାଡାମ ଆମର ରୋଷେଇ କରୁଛନ୍ତି ଆମେ ସବୁ ବର୍ଷ ଭୋଜିବେ ନା ମନାଲି ଏ ଯୋଉ ଗେଟଅପ ରେ ଯୋଉ କରୁଛନ୍ତି ଏ ଗେଟଅପ ରେ ରୋଷେଇ କରିବା ରହସ୍ୟଟା କଣ ରହସ୍ୟ ଖୋଜ ନାହିଁ ରହସ୍ୟ ଅଯଥା କଥା ଧଡ଼ା କର ଅଯଥା ଏ ଗେଟଅପ ର ରହସ୍ୟଟା କଣ ମୋ ସାଙ୍ଗର ବୋଉ ହେଲେ ହ୍ୟୁମାନ ଶଙ୍କର ସାରଙ୍କ ବହୁତ ବଡ ଦେଖନ୍ତୁ ତାଙ୍କ ବିଷୟରେ ସେ କଣ କହୁଛନ୍ତି। ମୁଁ
ଦେଖୁନି ସିଏ ମତେ ନ ଦେଖୁନି ମୁଁ ତାକୁ ଚିହ୍ନି ନଥିଲି ତ ଘର ମତେ ସେ ନଚୁନି ମୁଁ ତାକୁ ଚିହ୍ନି ନା ନାହିଁ ଆଉ ମୁଁ କାନ୍ଦିଲି 2 ଦିନ ଖଣ୍ଡେ खाओ माँ कसम ଖାଇଲି ନାହିଁ ଚିକେନ ମାଛ ଖାଇକି କାନ୍ଦୁଛ ଚିକେନ ଖାଏନି ପଚାରୁନୁ ମଟନ ଖାଇକି କାନ୍ଦୁଛ ଖାଇବି ଆମର ମାଛ ଅଛି ସିଏ ମଲା ଦିନ ଆମର ମାଛ ଆସିନି ଚିକେନ ମାଛ ତାହେଲେ କାନ୍ଦୁଛ ମାଛ ଦିକାମ ଲଗଉଛଇଲେ ମାଛ ଆସିଲା ତ ଆମେ ଘିଅର କରି ଖାଇଦେଲୁ ବିନା ପିଆଜ ରସୁଣ ଘିଅର ରୋଷେଇ କରି ଖାଇଦେଲୁ क्या बोला तूने ଖାଇଲା ଭଲ ଲାଗିଲା ଔଷଧ ଖାଇକି ଖାଇଲ ଆପା ଏଠି ରୋଷେଇ କରିଲା ଛାତ ଉପରେ ଖାଇବା ସାଙ୍ଗ ହଉ ତାପରେ ଖାଇବା ଚିନ୍ତା କରିବା ବର୍ଷା ପଣି ହବ ଦେଖ ଆମ ଚୁଲି ଲାଗିছে ନା ଧୂଆଁ ଖାଲି ହଉଛି ବାହାରେ ରୋଷେଇ କରୁଛ ଧୂଆଁ ହଉଛି ଗୋଟେ ଇଟାଟା ଦେଇଦେଲ ଆଉ ଗଛ ଉଠିଲାଣି ନା କୁହ ସମସ୍ତଙ୍କ ତୋ ନା କଣ କହିଲୁ ମୁଁ କହିଲି ତୋ ନା କଣ ତା ନାଁ ହେଲା କିଟୁ ହଁ ସେଠି ସେ ତ ଜାଣିଥିବେ ଆଉ ତା ନା ସୋନାଲି ଯିଏ ବାହାରିଥିଲା କଣ ତା ନା ପ୍ରଜ୍ଞା ସାଙ୍ଗେ ଯିଏ ବାହାରିଥିଲା ସେଇ ସୁନା କଣ ତା ନା ସୋନାଲି ଝାଡେ ଯିବୁ ନା କଣ କହିଥିଲି କହିଲା ଦେଖିଲୁ ଭାତଟା ଟିକେ ଖାଆଣ୍ଡେ ଭାତଟା ଟିକେ ତମେ ବି ସେଇ କାଟେଗୋରୀ ଭାତଟା ଟିକେ ଖାଟେ କହିକି ଅଭ୍ୟାସ ହେଇଗଲାଣି ହେଲା ନା ହେଇନି ହେଇଗଲା ଯଦି କାଟୁଛି ଯଦି କାଟୁ ଏଇ ଗଛ ପିଆଜ ହେଇଯିବ ନାଇଁ ନାଇଁ ପାଣି ଦେ ନା ସାର୍ ପାଣି ଅଛି ନା ସେ ହେଇଯିବ ଅଟୋମେଟିକ ଭର୍ତ୍ତି କରି ଭର୍ତ୍ତି କରି ଢାଳୁଛି ତ ସାଙ୍ଗମାନେ ଏବେ ଆମର ମସଲା ବଟା ହେଇଗଲା ଏବେ ଆମେ ନେଇକି ଯାଉଛୁ ରୋଷେଇ ଆମର ଷ୍ଟାର୍ଟ ହବ ମୁଁ କହିଲି ସାଧା ବିରି ନ ହବ ସତରେ ମସଲା ଦେ କୋଉଥିରେ ସବୁ ଦେ ପକା ପକା ମସଲା ହବ କି ଥାଉ ସେ ଦହି ପକେଇ ଥାଉ ଜିରା କାହିଁ 10 ଟଙ୍କା ଦେଇଦେଇଛି ଏଇଟା ପକଉନ ଜିରାଟା ହଁ 10 ଟଙ୍କା ହଁ କେତେ ଜଣ ତମେ କଣ କହିବ ପଡୁଛି କିଛି ଜଣା ପଡିବନି ସମସ୍ତେ ଗୋଟେ ମସଲା ପାଇଁ ଗୋଟେ ଲୋକ ଚିକେନ ମସଲା ଦି ହାତ ବି ମୋର ଗଲାଣି ପିଆଜ କଷା ହବ ପକା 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 ପିଆଜ କଷା ହବନି ପିଆଜଟା ଛଣା ହବ कौन है ये लोग कहाँ से आते हैं ये ଛଣା ହବ मसला मिक्स सब मसला पड़ी चिकेन दिहरे से बटा ही जो আছে সেইটাই পড়িছি অলকা এই মসলা সব পড়িছি টেস্ট পাইলো না কোন হবে রেস্ট নাই আমি ফোন করি বস কর ভাই চিকেন কষা হଉଛି যাও কাকুড়ি কাটিল ধনিয়া পত্র পুদিনা পত্র তুই খাই পারিবনি তুই ଭଲ କଥା କହୁଛୁ ଲଙ୍କା ବାଟିବୁ তো ফাইনালি আমার এবে রোষেই অধা অধা হয়ে গেল ছোট ছোট পিস ହେଲା ଖାଇସାରିଲେଣି କେମିତି ଲାଗୁଛି କେମିତି ସିଝିଛି ସିଝି ନା ସିଝିନି ତ ଆମର ଏଇଟା ଗରମ ମସଲା ପଡୁଛି ଠିକ ଅଛି ହଳଦିଆ କାଇଁ ହବ ଠିକ ଅଛି बस सेती थे मेरे को सिखाएगा अबे सेती की थाउ तबे कोउदी हां राव को पकैली कि जीरा जो कौन पुदीना पकैली ना फ्राई करू पोड़ी गला पोड़ी से आना कोन पोड़ा पियाज
तो ये आम लास्ट लेयर आपको अट्राक्टिव करने आम कलर दिया हो पूरा भल से पानी टिका आने जस्ट अल्प टिके कलरटा होची देह ପାଇଁ ଭଲ ନୁହଁ ହେଲେ ଆମେ ଖାଉଛୁ अच्छा ହବ ନାଇଁ कोड़ा घोड़े कोड़ा से आन ठालटा है ए से चलता परफेक्ट दे से चलता दे अब तो काठ होई जाउतंदी छिड़ा है कि ना काठ आमर ए कचुम्बर रेडी हो तो जित्या या नहीं भाई समय हबो ना आ पानी दो आउटे पानी दियो जीवन आइबा तो बिरयानी आमर रेडी हो गला तो एबे हम आइछु कदली पत्र पई सारी को कटिला कटिनी हाँ ये सब सामान एमता मूवमेंट लाइफ में बार बार आसे नहीं थोड़ा आसे जितले आसे जितले एंजॉय करो तो बिरयानी हम रेडी है तो छाते उरी जीवो चल ठीक दुआ बे कष्ट तो काट दियो छंटा है की वाह काई मु मस्त देखा जाउची था बंद कर तू आम सब बसी गलनी हाय कर दे तबे आम छात उपर पळेलु एबे हमर बिरयानी खाଇବା स्टार्ट हो सरीगला आशा कर भिडियोटा आपको भल लगी पुणी गोटे देखा नुआ फ्रेश ब्लॉग रे रही जय जगन्नाथ।